ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ମନମାନି କ'ଣ ଦୁର୍ଦ୍ଦଶା ଭୋଗ କରିବେ କି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ? ଜାତୀୟ ମଜଦୁର ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ବଡ଼ବିଲ ଥାନା ଅନ୍ତର୍ଗତ କାରାଖେଣ୍ଡରା ପଞ୍ଚାୟତ ଉଲିବୁରୁ ଗ୍ରାମରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୋଧରେ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ମଜଦୁର ସଂଘର ସଭାପତି ଅର୍ଣ୍ଣବ ଚାଟାର୍ଜୀ। ବିଗତ ଦିନରେ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ମନମୁଖ୍ୟ ଦାଦାଗିରି ବିରୋଧରେ ସ୍ୱର ଉତ୍ତୋଳନ କରିଥିବା କିଛି ସ୍ଥାନୀୟ ବାସିନ୍ଦାମାନଙ୍କୁ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା, ଯାହାକୁ ନେଇ ଅଞ୍ଚଳ ବାସିନ୍ଦାମାନେ ଓଡ଼ିଶା ଜାତୀୟ ମଜଦୁର ସଂଘର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ସର୍ବଭାରତୀୟ ସ୍ତରର ଜାତୀୟ ମଜଦୁର ସଂଘର ସଭାପତି ଅର୍ଣ୍ଣବ ଚାଟାର୍ଜୀ ସମ୍ପାଦକ ଓ ରାଜ୍ୟର ସଭାପତି ଉଲିବୁର ଗ୍ରାମ ଗସ୍ତରେ ଆସି ଲୋକଙ୍କର ଦୁଃଖ ବୁଝିଥିବା ବେଳେ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।